Preview. Hi friends, good morning. ଆଜି ହେଉଛି 3 ତାରିଖ, ସୋମବାର। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଓଡ଼ିଶାରୁ ଚିହ୍ନଟ ହେଲେ ଆଉ 23 ଜଣ ଓମିକ୍ରନ୍ ଆକ୍ରାନ୍ତ। ଏ ନେଇ ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ତେବେ ଆଗରୁ ରାଜ୍ୟରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟର ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 50% ଟ୍ରାଭେଲ୍ ହିଷ୍ଟ୍ରି ବାହାର କିମ୍ବା ଦେଶରୁ ଥିବାବେଳେ 50% ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନମ୍ବର 2, ଚଳିତ ବର୍ଷ ବଜେଟରେ କୃଷକଙ୍କ ପାଇଁ ଆସିପାରେ ଖୁସି ଖବର। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର କଲେ ବଡ଼ ଘୋଷଣା। କୃଷି କ୍ଷେତ୍ରକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ସରକାର 2022-23 ଫେବୃଆରୀ 1ରେ ହେବାକୁ ଥିବାବେଳେ ବଜେଟ ଘୋଷଣାରେ କୃଷି ଋଣ ପରିମାଣକୁ ବଢ଼ାଇ 18 ଲକ୍ଷ କୋଟି ଟଙ୍କା କରିଛି। ନମ୍ବର 3, ଜାରି ହେଲା ନୂଆ କୋଭିଡ କଟକଣା। ଦେଶରେ ବର୍ତ୍ତମାନ ଓମିକ୍ରନ୍ ପରିସ୍ଥିତି ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ଏବେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଓମିକ୍ରନ୍ ସଙ୍କଟକୁ ଦୃଷ୍ଟିରେ ରଖି ଜାନୁଆରୀ 3 ତାରିଖରୁ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି, ଯାହାଫଳରେ ପଶ୍ଚିମବଙ୍ଗର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପୁଣି ବନ୍ଦ ରହିବ। ଏହାଛଡ଼ା shopping mall, market complex, restaurant ଓ ବାର୍ରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇଛନ୍ତି। ଜାରି କରାଯାଇଥିବା ନୂଆ କୋଭିଡ କଟକଣା ଅନୁସାରେ market complex, shopping mall, restaurant, bar ଏବେ 50% ଗ୍ରାହକଙ୍କୁ ନେଇ ଚଳିବ। ନମ୍ବର 4, ଗତକାଲି କିଛି ଦିନ ହେବ ଲଘୁଚାପ ପ୍ରଭାବରେ ରାଜ୍ୟରେ ଶୀତ କମ୍ ଅନୁଭୂତ ହୋଇଥିଲା। ରାଜ୍ୟରେ କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଥିଲା। ତେବେ ସୋମବାରରୁ, ଅର୍ଥାତ୍ ଆଜିଠାରୁ ରାଜ୍ୟରେ ପୁଣି ଶୀତ ଲହରୀ ଆରମ୍ଭ ହେବ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଶୀତ ହେବ ବୋଲି ଆଶଙ୍କା କରାଯାଇଛି। ତେବେ ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତ ଲହରୀ ବଢ଼ିବ। ଅନ୍ୟପଟେ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 10.8, କୋରାପୁଟରେ 11.4 ଓ ଝାରସୁଗୁଡ଼ାରେ 11.6 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 5, ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ପୁନଃ ଖୋଲାଯିବା ନିମନ୍ତେ ଆଦେଶ ଜାରି କରିଥିଲେ। ଏହି ଆଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟ ଆଜିଠାରୁ ଖୋଲିବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ବାକି 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖ ଦିନଠାରୁ ଖୋଲିଥାନ୍ତା। ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଇତିମଧ୍ୟରେ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ରିପୋର୍ଟକୁ ନେଇ ପିଲାମାନଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଧ୍ୟାନରେ ରଖି ରାଜ୍ୟ ସରକାର ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। କିନ୍ତୁ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ। ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀକୁ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ସାମାଜିକ ଦୂରତା ଅବଲମ୍ବନ ଯଥାବିଧି ଚାଲୁ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି। ସୂଚନାଯୋଗ୍ୟ ଯେ ଦେଶରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭ ହେବା ପରେ ଦେଶରେ ତଥା ରାଜ୍ୟରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏଥିରେ କରୋନାର ପୁନଃ ନୂତନ ଭୟ ଆରମ୍ଭ ହୋଇଗଲାଣି। ତେବେ ଶିଶୁମାନଙ୍କୁ ଟୀକା ଦେବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଥିରେ କୋମଳ ଶିଶୁମାନଙ୍କୁ ବିଦ୍ୟାଳୟକୁ ଆସିବା ସଂକ୍ରମଣ ଆଶଙ୍କା ସୃଷ୍ଟି ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଦରକାରୀ ହେଇଥିବ। ଯଦି ଏ ଭିଡ଼ିଓଟି ଆମର ଆପଣଙ୍କୁ ଭଲ ଲାଗିଥାଏ, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନରେ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ।